लड़े आगे ओडिशा ट्रिब्युनाल गठन पर विधानसभा संकल्प पारित समर्थन कले सबु दलर सदस्य बीजेपी कहला अदालत रे विपक्ष दृढ़ करंतु राज्य सरकार खणी कंपनी को सुप्रीम झटका आवेदन को खारज कले सर्वोच्च न्यायालय डिसेंबर 31 सुधा शत प्रतिशत जरिमाना पैठ पर निर्देश बाद पड़ ना रॉयल्टी व टिकस सुवर्णपुर जोगाण विभाग बेपरुआ नीति दुई पोटीर चाउल चलु अभियुक्त को कंट्रोल सामग्री परिवहन दायित्व अधिकारी असाधु मेंट अभियोग चर्चार बैजयंत ढेंकानाल गस्त दुई मस थर विजिट असंतुष्ट विजेडी नेता नवीन नंदू धरी पंडा पतियारा बढ़ाऊ चर्चा आईन रे क्षमता किंतु चढ़ाऊ पर डर राजधानी रे बेआईन नर्सिंग होम व क्लिनिक विरोध रे में हो कार्यानुषान मरण मुह को ठेली दि जा रोगी जीवन देखा ईटीवी एक्सक्लूसिव रिपोर्ट सोशल मीडिया रे अभियोग शुणे सरकार सोशल ग्रीभेन्स सेल शुभारंभ कले मुख्यमंत्री आप वेबसाइट रे करी हेबो कंप्लेन उत्तरदायी रहिबे अधिकारी एवं मोहाली दिनिकिया रे रोहित धमाका 11 छक्का 13 चौका सह मारिले द्विशतक क्यारियर रो तृतीय श्रीलंका आगरे 393 रन रो टार्गेट विजय अभिमुखे टीम इंडिया नमस्कार आमर ओडिशा को स्वागत करुछि मु स्मृति लग्न आसीबा संपूर्ण खबर को महानदी जल विवाद मामला रे केंद्र उपरे बढ़िला चाप ट्रिब्युनाल गठन पई विधानसभा रे पारित हला सर्वसम्मत संकल्प ट्रिब्युनाल गठन पई केंद्र उपरे चाप सृष्टि करबा उद्देश्य रे पारित होईछि संकल्प संकल्प को समर्थन करिछन्ते सब दलर सदस्य आज दिन तमाम महानदी प्रसंग रे गृह रे होईथला माराथन आलोचना ट्रिब्युनाल गठन पई बीजेडी दाबी उठाइथिबा बेले ताकु समर्थन करथिला कांग्रेस शेषरे गृह रे पारित होईछि संकल्प एबे आसंत नजर पकाइबा आज दिन रे किभली थिला विधानसभा रो हाल महानदी प्रसंग रे की अभिमुख अपनाइथिले शासक आउ विरोधी नेतांक महानदी चिंता महानदी रो सुरक्षा पई समस्ते एक हेबाकु आह्वान देछि बिजेडी विवादर समाधान पई केंद्र ट्रिब्युनाल गठन करबा उपरे प्रस्ताव आनिथिले सरकारी दल मुख्य सचेतक अमर शतपथी एहा परे आरंभ होइतिला माराथन आलोचना महानदी ओडिशार 494 किलोमीटर अंचल रे प्रवाहित होइछि तबे उपर मुंडरे ब्यारेज निर्माण कारणरु हीराकुद रे एबे सुद्धा 41% जल प्रवाह कमिलाणि छत्तीसगढ़ नदी संयोगीकरण कले ओडिशार 15 जिले में स्थिति संगीन हेबो तेणु विवादर समाधान पाई केंद्र ट्रिब्युनाल गठन करने को बाध्य बोली कहिछि बिजेडी जहाँ आईनगत व्यवस्था संविधान जो भाव में क्या प्रति विचार हम ना डिस्क्रिमिनेशन हम ना व्यक्ति हो राज्य हो इंटरस्टेट रिवर डिस्प्यूट एक्ट जो सेक्शन 4 अनुसार सरकार करने संशोधित जो आंतजल बद आलोचना बेले उभय केन्द्र और राज्य को टार्गेट करिछि कांग्रेस ओडिशा प्रति चरम अवहेला करिछि केन्द्र प्रधानमंत्री को चिठी लिखिले उत्तर मिलूना यहसह ओडिशा सरकार को डेरी रे निद भांगी अभियोग करिछि कांग्रेस बीजेपी प्रश्न करिछि जे छत्तीसगढ़ प्रकल्प काम आरंभ करबा बेले मनमोहन सरकार को केते थोर चिठी लिखिथिले मुख्यमंत्री एवं मामला सुप्रीम कोर्ट रे तेणु गृह रे चित्कार नकरि कोर्ट रे लढ़िबा को आह्वान देछि बीजेपी केंद्र सरकार ओडिशावासी प्रति ओडिशार स्वार्थ प्रति बेईमानी करिछंती निजे आईन प्रणयन करी निजे आईन उल्लंघन करुछंती एवं जेहेतु तांकर दलीय सरकार अछि छत्तीसगढ़ रे ताकु साहाज्य करिया पई परोक्ष रे उद्यम करुछंती या निंदनीय सुप्रीम कोर्ट रे प्रसंग अछि
ଏଠି ଯେତେ ଆଲୋଚନା କଲେ ବି ସମାଧାନର ବାଟ ଆଉ ବିଧାନସଭାରେ ବାହାରିବ ନାହିଁ। ରାଜ୍ୟ ସରକାର ଭୁଲ କରି ସାରିଛନ୍ତି, 18 ବର୍ଷ ଧରିକି ନିରବ ରହିବା ଥିବା କାରଣରୁ ଏବେ ସୁପ୍ରିମକୋର୍ଟରେ ଫଇସଲା ହେବ, ମକଦ୍ଦମା ସୁପ୍ରିମକୋର୍ଟରୁ ଯାହା ଜଜମେଣ୍ଟ ଦେବ ସମସ୍ତେ ମାନିବେ। ରାଜ୍ୟ ସରକାର ଏଇଠି ଆଲୋଚନା ନକରି, ଏଠି ଚିତ୍କାର ନକରି ଓଡ଼ିଶାରେ ଯଦି ପ୍ରକୃତରେ ଓଡ଼ିଶାର ପାଣି ସୁରକ୍ଷା ରଖିବାକୁ ସେମାନେ ଚାହୁଁଛନ୍ତି, ସୁପ୍ରିମକୋର୍ଟରେ ଠିକ୍ ହିସାବରେ ଓଡ଼ିଶା ସରକାର ଲଢ଼ନ୍ତୁ, ଏହା ହିଁ ଏକମାତ୍ର ବିକଳ୍ପ ଓଡ଼ିଶା ସରକାର ପାଖରେ। ମହାନଦୀର ସୁରକ୍ଷା ପାଇଁ ଏକାଠି ହୋଇଛନ୍ତି ବିଧାୟକ, ହେଲେ ମାମଲା ଏବେ ସୁପ୍ରିମକୋର୍ଟରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ବସନ୍ତ ଓ ଆଦିତ୍ୟଙ୍କ ସହ ଶିବାନନ୍ଦ ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ଇଟିଭି ନ୍ୟୁଜ୍। ବେଆଇନ ଖଣି ଖନନ ମାମଲାରେ ଖଣି କମ୍ପାନୀଗୁଡ଼ିକୁ ଶକ୍ତ ଝଟକା, ଖଣି କମ୍ପାନୀଙ୍କ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଖଣି କମ୍ପାନୀ ପକ୍ଷରୁ ଆଗତ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ କହିଛନ୍ତି ଯେ ରୟାଲ୍ଟି ଓ ଟିକସ ଅର୍ଥ ଜୋରିମନାରୁ ବାଦ୍ ଦିଆଯିବ ନାହିଁ। ଡିସେମ୍ବର 31 ସୁଦ୍ଧା ସବୁ ଜୋରିମନା ଅର୍ଥ ପୈଠ ପାଇଁ ସୁପ୍ରିମକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ତେବେ ଜୋରିମନା ପୈଠ ନ କଲେ ଖଣି ବନ୍ଦ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେମାନେ ଡିମାଣ୍ଡ କରିଥିଲେ ଯେଉଁ ଇନକମ୍ ଟ୍ୟାକ୍ସ ରୟାଲିଟି ରେଜିଂ କଷ୍ଟ ଡିଡକ୍ଟ କରିକିରି ପେମେଣ୍ଟଟାକୁ ରିଡକ୍ସନ୍ କରିବା ପାଇଁ, ଯେଉଁ ଡିମାଣ୍ଡଟାକୁ ରିଡକ୍ସନ୍ କରିବା ପାଇଁ, ସେଇଟା ସୁପ୍ରିମକୋର୍ଟ ମନା କରିଦେଲେ। ଆଉ ଗୋଟେ ପ୍ରେୟାର ଥିଲା, ଏ ଯେଉଁ ପେମେଣ୍ଟ ଡେଟ୍ଟା 31 ଡିସେମ୍ବର 2017 ଆଉ ଟିକେ ଘୁଞ୍ଚାଯାଉ କିମ୍ବା ଇନଷ୍ଟଲମେଣ୍ଟ ଦିଆଯାଉ, ସେଟାକୁ ବି ସୁପ୍ରିମକୋର୍ଟ ମନା କରିଦେଲେ। ଆଜିର ଯେଉଁ ଅନରେବଲ୍ ସୁପ୍ରିମକୋର୍ଟରେ ଯେଉଁ ହିୟରିଂ ହୋଇଥିଲା, ସେ ହିୟରିଂରେ ମାଇନିଂ ଲିଜ୍ ହୋଲ୍ଡର୍ସ ମାନେ ତାଙ୍କର ଯେଉଁ କମ୍ପେନ୍ସେସନ୍ ପାଇଁ ଆମେ ଯେଉଁ ଡିମାଣ୍ଡ ଦେଇଛୁ, ସେ କମ୍ପେନ୍ସେସନ୍ ଯାହା ତାଙ୍କର ରେଣ୍ଟ ରୟାଲିଟି ଟ୍ୟାକ୍ସ ଏଗୁଡ଼ା ସବୁ ଦେଇଛନ୍ତି, ସେଗୁଡ଼ାକର ଡିଡକ୍ସନ୍ ପାଇଁ ସେମାନେ ପ୍ରେୟାର କଲେ, ଯେଉଁଟାକୁ କି ଅନରେବଲ୍ ସୁପ୍ରିମକୋର୍ଟ ଖାରଜ କରିଦେଲେ। ଡିଏମ୍ଏଫ୍ ଅର୍ଥ ଆଦାୟ କ୍ଷେତ୍ରରେ ଓଡ଼ିଶା ଏକ ମଡେଲ ରାଜ୍ୟ, ଦେଶର ଅନ୍ୟ ରାଜ୍ୟ ତୁଳନାରେ ଡିଏମ୍ଏଫ୍ ବାବଦକୁ ସବୁଠୁ ଅଧିକ ଅର୍ଥ ଓଡ଼ିଶା ଆଦାୟ କରିଛି। ଖଣି ପ୍ରଭାବିତ ଅଞ୍ଚଳର ବିକାଶ ନେଇ ବୈଠକ ପରେ ଏ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ପ୍ରତିବର୍ଷ ଡିଏମ୍ଏଫ୍ ବାବଦକୁ 1800 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ ଏଯାଏ ମହଜୁଦ ଅଛି 3600 କୋଟି ଟଙ୍କା। ପ୍ରାରମ୍ଭିକ ପର୍ଯ୍ୟାୟରେ ବିଭିନ୍ନ ବିକାଶମୂଳକ କାମ ପାଇଁ 1800 କୋଟି ଟଙ୍କାର ଅନୁମୋଦନ ମିଳିଛି। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ହିସାବରେ ଖଣି ଅଞ୍ଚଳର ବିକାଶ ପାଇଁ ଡିଏମ୍ଏଫ୍ ଅର୍ଥ ଖର୍ଚ୍ଚ ହେବ। ପାନୀୟ ଜଳ, ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ ଓ ପରିମଳ କ୍ଷେତ୍ରରେ ଏ ଅର୍ଥ ଖର୍ଚ୍ଚ ହେବ। ପାନୀୟ ଜଳ ଯୋଜନା, ରାସ୍ତାଘାଟ, ସ୍ୱାସ୍ଥ୍ୟ ଏବଂ ମହିଳା ଓ ଶିଶୁମାନଙ୍କ ବିକାଶ ଏବଂ ପରିବହନ, ଏଭଳି ଭାବେ ବିଭିନ୍ନ ଆମର ହାଇ ପ୍ରାୟୋରିଟି ସେକ୍ଟର ଆଇଡେଣ୍ଟିଫାଇ କରାଯାଇଛି ଏବଂ ସେଥିରେ ପଇସା ଖର୍ଚ୍ଚ କରାଯାଉ। ଚୋର ହାତରେ ଚାବିକାଠି, ଦୁର୍ନୀତିର ଦାଗ ଲାଗିଥିବା ବ୍ୟକ୍ତିଙ୍କୁ ଦଣ୍ଡିତ କରିବା ବଦଳରେ ମିଳୁଛି ଦାୟିତ୍ୱ। ସୁବର୍ଣ୍ଣପୁର ଯୋଗାଣ ବିଭାଗ ଏଭଳି ଅଜମ କାମ କରିଛି। ତେବେ ଜିଲ୍ଲାରେ ପ୍ରାୟ 2 କୋଟି ଟଙ୍କାର ଚାଉଳ ଚୋରି କରିଥିବା ଅଭିଯୁକ୍ତଙ୍କୁ କଣ୍ଟ୍ରୋଲ ସାମଗ୍ରୀ ପରିବହନ ଠିକାଦାର ଭାବରେ ନିଯୁକ୍ତି ଦିଆଯାଇଛି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜିଲ୍ଲାରବାସୀ। ତେବେ ତେଜୁଛି ଅଧିକାରୀ ଓ ଅଭିଯୁକ୍ତଙ୍କର ଅସାଧୁ ମେଣ୍ଟର ତଦନ୍ତର ଦାବି। ବିଚିତ୍ର ବ୍ୟବସ୍ଥା, ଅଭିଯୁକ୍ତ ସହ ଅସାଧୁ ମେଣ୍ଟ, ହଡ଼ପକାରୀଙ୍କୁ ହରଡ ଘଣା ବଦଳରେ ଦିଆଯାଉଛି ଗୁରୁ ଦାୟିତ୍ୱ। ସୁବର୍ଣ୍ଣପୁରରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି। ଜିଲ୍ଲାର ପରିବହନ ଠିକାଦାର ବିକାଶ ଅଗ୍ରୱାଲଙ୍କ ନାଁରେ ଜାମପାଲି ଗୋଦାମର ସରକାରୀ ଚାଉଳ ହଡ଼ପ ମାମଲା ରହିଛି। ପ୍ରାୟ 2 କୋଟି ଟଙ୍କା ଚାଉଳ ହଡ଼ପ ଅଭିଯୋଗରେ ଯୋଗାଣ ବିଭାଗ ବିକାଶଙ୍କ ସମେତ 4 ଜଣଙ୍କୁ ଅଭିଯୁକ୍ତ କରିଛି। ହେଲେ ବିକାଶ ଓ ତାଙ୍କ ସାନ ଭାଇ ପ୍ରକାଶ ଅଗ୍ରୱାଲଙ୍କୁ ଜିଲ୍ଲାର 3ଟି ବ୍ଲକର ଚାଉଳ ପରିବହନ ଦାୟିତ୍ୱ ଦିଆଯାଇଛି। ଏହାକୁ ନେଇ ବିଭିନ୍ନ ମହଲରେ ଉଠିଛି ପ୍ରଶ୍ନ। ରିପୋର୍ଟ ଯାହା କହୁଛି ବିକାଶ ଅଗ୍ରୱାଲ ସମ୍ପୃକ୍ତ ଅଛନ୍ତି, ସିଧାସଳଖ ତାଙ୍କୁ ବ୍ଲାକଲିଷ୍ଟେଡ କରିବା କଥା ସରକାର, କିନ୍ତୁ ତାକୁ ବ୍ଲାକଲିଷ୍ଟେଡ ନ କରି ପୁଣି 3-4ଟା ବ୍ଲକର ଆମେ ଶୁଣୁଛୁ ସେ କଣ ଲୋ ଟେଣ୍ଡର ଦେଇକରି ଆହୁରି ପୁଣି ତାକୁ ଅର୍ଡର ଦିଆଯାଇଛି 4ଟି ବ୍ଲକର, ସେ ପୁଣି PDS ଦାୟିତ୍ୱ ନେଇଛି। ପଇସା ମଧ୍ୟ ଆଦାୟ ହେଇଛି, ଜୋରିମାନା ଆଦାୟ ହେଇଛି, ତାଙ୍କ ନାଁରେ କେସ୍ ଚାଲିଛି, ପୁଣି ତାଙ୍କୁ ଜିଲ୍ଲା ପ୍ରଶାସନ ଆଉ ଥରେ ସେହି ଦାୟିତ୍ୱରେ ପୁନର୍ନିଯୁକ୍ତି କରିବା, ଏହା ପ୍ରମାଣିତ ହେଉଛି ଯେ ସୋନପୁର ଜିଲ୍ଲା ପ୍ରଶାସନର ଯେଉଁ ବିକାଶ ଅଗ୍ରୱାଲ ଭଳିଆ ଆହୁରି ଅନେକ ଅସାଧୁ ଏବଂ ଚୋର ଖଣ୍ଡ ମାନଙ୍କର ସାଙ୍ଗରେ ତାଙ୍କର ଗୋଟେ ମେଣ୍ଟ ରହିଛି। ବିକାଶକୁ ବୀରମହାରାଜପୁର ଓ ଡୁଙ୍ଗୁରିପାଲି ଏବଂ ଭାଇ ପ୍ରକାଶଙ୍କୁ ବିନିକା ବ୍ଲକ ଓ NSC ପାଇଁ ପରିବହନ ଠିକାଦାର ଭାବେ ନିଯୁକ୍ତି ଦିଆଯାଇଛି। ହେଲେ ଚାଉଳ ଦୁର୍ନୀତିରେ ସାମିଲ ବ୍ୟକ୍ତିଙ୍କ ଟେଣ୍ଡର ବାତିଲ କରିବା ବଦଳରେ ତାଙ୍କୁ ଦାୟିତ୍ୱ ଦିଆଯିବା ପରେ ଯୋଗାଣ ବିଭାଗର ବିଶ୍ୱସନୀୟତା ନେଇ ଉଠିଛି ପ୍ରଶ୍ନ।
ସବୁ ଜାଣିବା ପରେ ବି ବିଭାଗୀୟ ଅଧିକାରୀ କହୁଛନ୍ତି ଟେଣ୍ଡର ଖୋଲିବା ସମୟରେ ଅଭିଯୋଗ ନଥିବାରୁ ବିକାଶଙ୍କୁ ଦିଆଯାଇଛି ଦାୟିତ୍ୱ। विकास अग्रवा लगे जदि ब्लैकलिस्टेड करागला और तार प्रति जदि दृढ़ कार्यानुष्ठानगला तेज सोनपुर जनसाधारण राजा रास्ता को लाभ नचे जानरेबल हाईकोर्ट में पीआईल फाइल करें इथिर लगी कनसर्न डिपार्टमेंट दायी हाँ कमिटी में सेमती कौन से कहीं टेंडर रेज करना जे तेज केस मिशापस केस अच्छी जेहेतु से लोएस्ट पाई तीन टा ब्लक दृष्टिकोण लोएस्ट हिसाब से सरकार निजुक्त करने आदेश देते सुवर्णपुर जिला प्रशासन जहां आल देखा भी मानवाक नाराज बुद्धिजीवी एवं भी समय अच्छी एम को दायित्व बाहर कर दंडित उचित दावी होवर्णपुर तीर्थवासी पंडा ईटीवी न्यूज। ଘନ ଘନ ଢେଙ୍କାନାଳ ଗସ୍ତ ନେଇ ଚର୍ଚ୍ଚାରେ କେନ୍ଦ୍ରାପଡ଼ା ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା। ଆଜି ଢେଙ୍କାନାଳର କପିଳାସ ଯାଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବୈଜୟନ୍ତ। କାର୍ଯ୍ୟକ୍ରମର ଆୟୋଜକ ଥିଲେ ପୂର୍ବତନ ବିଧାୟକ ନବୀନ ନନ୍ଦ। ଗତ ଦୁଇ ମାସ ଭିତରେ ଢେଙ୍କାନାଳକୁ ଏହା ହେଉଛି ବୈଜୟନ୍ତଙ୍କର ଚତୁର୍ଥ ଗସ୍ତ। ଦଳରେ କଣ ଠେସା ହୋଇପଡ଼ିଥିବା ବୈଜୟନ୍ତଙ୍କର ନଜର ଏବେ ଢେଙ୍କାନାଳ ଉପରେ ରହିଛି କି ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଢେଙ୍କାନାଳ ରେ କେନ୍ଦ୍ରାପଡ଼ା ସାଂସଦ ହେଲିକପ୍ଟର ରୁ ଓହ୍ଲାଇବା ପରେ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଜୋରଦାର ସ୍ୱାଗତ। ବୈଜୟନ୍ତ ଜିନ୍ଦାବାଦ ର ନାରା ବିଶୁଛି। କୌଣସି ରାଜନୈତିକ ରାଲି ଠାରୁ କମ୍ ନଥିଲା ଏହି ଶୋଭାଯାତ୍ରା। ଆଜି ବୈଜୟନ୍ତ କପିଳାସ ଆସି ଚନ୍ଦ୍ରଶେଖର ଜୀଉଙ୍କ ଦର୍ଶନ କରିବା ସହିତ ସାରଙ୍ଗଧର ଦାସଙ୍କ ଜନ୍ମସ୍ଥାନ କୃଷ୍ଣକୁମାରପୁର ଯାଇଥିଲେ। ପରେ ଢେଙ୍କାନାଳ ସ୍ୱାଭିମାନ ସୁରକ୍ଷା ମଞ୍ଚର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବୈଜୟନ୍ତ। ଏହି ମଞ୍ଚର ପ୍ରତିଷ୍ଠାତା ହେଉଛନ୍ତି ପୂର୍ବତନ ବିଧାୟକ ନବୀନ ନନ୍ଦ। ଢେଙ୍କାନାଳ ଆସନରୁ 2014 ବିଜେଡି ଟିକେଟ୍ ନ ପାଇ ଅସନ୍ତୁଷ୍ଟ ଅଛନ୍ତି ନବୀନ ନନ୍ଦ। ବଡ଼ କଥା ହେଉଛି କିଛି ମାସ ତଳେ ବୈଜୟନ୍ତ ଦିଲ୍ଲୀରେ ଆୟୋଜନ କରିଥିବା ନୈଶ୍ୟ ଭୋଜିରେ ଅତିଥି ଥିଲେ ନବୀନ ନନ୍ଦ। ଏବେ ପ୍ରଶ୍ନ, ନବୀନ ନନ୍ଦଙ୍କୁ ଧରି ଢେଙ୍କାନାଳରେ ନିଜ ପତିଆରା ବଢ଼ାଇବାକୁ ଚେଷ୍ଟା କରୁଛନ୍ତି କି ବୈଜୟନ୍ତ? ସେମିତି କିଛି ପ୍ରସ୍ତାବ ନାହିଁ। ମୁଁ ଚାହିଁବି ଯେ ଢେଙ୍କାନାଳର ପ୍ରଗତି ହେଉ, ଢେଙ୍କାନାଳର ବିକାଶ ହେଉ। ଢେଙ୍କାନାଳରେ ବହୁତ ଆମର ଭଲ ଅଛନ୍ତି ବ୍ୟକ୍ତିତ୍ୱ ଯେଉଁମାନେ ଢେଙ୍କାନାଳର ପ୍ରତିନିଧିତ୍ୱ କରୁଛନ୍ତି, କରିପାରିବେ ମଧ୍ୟ। ମୁଁ ଯଦି କିଛି ସାହାଯ୍ୟ କରିପାରିବି ନିଶ୍ଚିତ ଭାବରେ ସେଇ ଦିଗରେ ମୁଁ ଚେଷ୍ଟା କରିବି। ଏଇ ପ୍ରଶ୍ନ ଉତ୍ତର କେବଳ ସେ ଦେଇପାରିବେ, ମୁଁ ସେ ପ୍ରଶ୍ନ ଉତ୍ତର ଦେଇପାରିବିନି। କାରଣ ସେ ମୋତେ କହିଥିଲେ ଯେ କପିଳାସ ମୁଁ ଯିବି ଦର୍ଶନ କରିବି, ତେଣୁ ସେଥିପାଇଁ ଆମେ କପିଳାସ ଦର୍ଶନ ପାଇଁ ଟିକେ ଆୟୋଜନ କରିଥିଲୁ। ପ୍ଲସ୍ ଆମର ବି ସବୁ ବର୍ଷ ମନୋରଞ୍ଜନ କରୁ ନୂଆ ବର୍ଷରେ ଟ୍ରାଡିସନାଲ। ଢେଙ୍କାନାଳକୁ ଇଏ ବୈଜୟନ୍ତଙ୍କ ପ୍ରଥମ ଗସ୍ତ ନୁହେଁ, ଦୁଇ ମାସ ମଧ୍ୟରେ ଇଏ ହେଉଛି ଚତୁର୍ଥ ଗସ୍ତ। ଗତ ଅକ୍ଟୋବରରେ ହିନ୍ଦୋଳ ଗସ୍ତରେ ଯାଇଥିଲେ ବୈଜୟନ୍ତ, ନିଜ ଅନ୍ଦାଜରେ ଲୋକଙ୍କ ସହିତ ଚା ବି ପିଇଥିଲେ। ପରେ ଟ୍ୱିଟରରେ ନିମନ୍ତ୍ରଣ ପରେ ଢେଙ୍କାନାଳ ଯାଇ ଜଣେ ବ୍ୟକ୍ତିଙ୍କ ଭଉଣୀ ବାହାଘରରେ ଯୋଗ ଦେଇଥିଲେ ବୈଜୟନ୍ତ ପଣ୍ଡା। ପୁଣି କିଛିଦିନ ତଳେ କାମାକ୍ଷାନଗର ବି ଯାଇଥିଲେ ବୈଜୟନ୍ତ। ଏବେ ପ୍ରଶ୍ନ ଉଠୁଛି ବୈଜୟନ୍ତଙ୍କ ବାରମ୍ବାର ଢେଙ୍କାନାଳ ଗସ୍ତ କାହିଁକି? 2019 ପାଇଁ କେନ୍ଦ୍ରାପଡ଼ାକୁ ସେଫ୍ ଭାବୁନାହାନ୍ତି କି ବୈଜୟନ୍ତ? ବିଭିନ୍ନ ସମୟରେ ଟ୍ୱିଟ୍ ଓ ଲେଖାକୁ ନେଇ ବିବାଦୀୟ ହୋଇଥିବା ଏହି ହାଇ ପ୍ରୋଫାଇଲ୍ ସାଂସଦ ବିଜେଡି ଟିକେଟ୍ ନେଇ ଆଶଙ୍କାରେ କି? ତେବେ ଢେଙ୍କାନାଳକୁ ନେଇ ଏବେ ବି ସସ୍ପେନ୍ସ ବଢୁଛି। ନିଶ୍ଚିତ ଭାବେ ଜଣେ ଭଦ୍ର ବ୍ୟକ୍ତି, ତେଣୁ ତାଙ୍କୁ ମୁଁ ବହୁତ ଭଲ ଲାଗେ। ମୁଁ ତାଙ୍କୁ ତାଙ୍କ ବିଶେଷ ଯଦି ଜାଣିଛି ତାଙ୍କୁ ବହୁତ ଭଲ ଲାଗେ ତାଙ୍କ ଇଏ, ତେଣୁ ସେଭାବେ ମୁଁ ତାଙ୍କୁ ସେଦିନ କାହା ଆସୁଛନ୍ତି ନିଶ୍ଚିତ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ବୈଜୟନ୍ତଙ୍କ ନଜର ଢେଙ୍କାନାଳ ଉପରେ ନା? ମାସ୍ ଲିଡର ଭାବେ ନିଜକୁ ଉପସ୍ଥାପିତ କରିବାକୁ ଚାହୁଁଛନ୍ତି ବୈଜୟନ୍ତ ପଣ୍ଡା। ପୂର୍ବରୁ ତାଙ୍କର ବରଗଡ଼ ଓ ସମ୍ବଲପୁର ଗସ୍ତ ନେଇ ବି ଚର୍ଚ୍ଚା ହୋଇଥିଲା। ଢେଙ୍କାନାଳରୁ ପ୍ରଦୀପ ସେନାପତି, ଇଟିଭି ନ୍ୟୁଜ। ରାଜଧାନୀରେ ମାଳମାଳ ବେଆଇନ କ୍ଲିନିକ୍ ଆଉ ନର୍ସିଂ ହୋମ୍, ସରକାରୀ ଦସ୍ତାବିଜରେ ଧରାପଡ଼ିଛି ଘରୋଇ ହସ୍ପିଟାଲର ବେଆଇନ କାରବାର। ତେବେ ଆଇନ କାନୁନର ଖୋଲାଖୋଲି ଉଲ୍ଲଂଘନ ସତ୍ତ୍ୱେ ନିଆଯାଉନାହିଁ କାର୍ଯ୍ୟାନୁଷ୍ଠାନ। ଅଭିଯୋଗ ଆସିଛି ସ୍ୱାସ୍ଥ୍ୟ ବିଭାଗର ଅସାଧୁ କର୍ମଚାରୀଙ୍କ ସହିତ ହାତ ମିଳାଇଛନ୍ତି ବେଆଇନ କ୍ଲିନିକ୍ ମାଲିକ, ରୋଗୀଙ୍କ ଜୀବନ ସହିତ ଖେଳ। ରିପୋର୍ଟ ପାର୍ଟ 3। ପଳାସପଲ୍ଲୀ ହେଉ କି ନୟାପଲ୍ଲୀ, ପୋଖରୀପୁଟ ହେଉ କି ପଟିଆ,
ସହିନ୍ଦଗର ହେଉ କି ବରମୁଣ୍ଡା, ସବୁଠି ମାଳମାଳ ବେଆଇନ ହସ୍ପିଟାଲ। ଏଟିଭି ଅନୁସନ୍ଧାନରୁ ସାମ୍ନାକୁ ଆସିଛି ଏ ସବୁ କେଳେଙ୍କାରୀ। ସରକାରୀ ଦସ୍ତାବିଜରେ ବି ରହିଛି ବେଆଇନ ହସ୍ପିଟାଲର ତାଲିକା। ନଜର ପକାନ୍ତୁ ହସ୍ପିଟାଲ ଓ ନର୍ସିଂହୋମ୍ ଖୋଲିବା ପାଇଁ କ'ଣ ରହିଛି ନିୟମ। ନିୟମ ନମ୍ବର ଏକ, ଯେଉଁଠି ନର୍ସିଂହୋମ୍ କି କ୍ଲିନିକ୍ ଖୋଲାଯିବ ସେହି ଜମିର କାଗଜପତ୍ର ଦାଖଲ କରିବା ଜରୁରୀ। ନିୟମ ନମ୍ବର ଦୁଇ, ହସ୍ପିଟାଲ କାନ୍ଥରେ ଝୁଲାଯିବ ରେଜିଷ୍ଟ୍ରେସନ ସାର୍ଟିଫିକେଟ। ନିୟମ ନମ୍ବର ତିନି, ଡାକ୍ତର ଓ ନର୍ସଙ୍କ ନାମ ସହ ଠିକଣା ବି ରହିବ। ନିୟମ ନମ୍ବର ଚାରି, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସାର୍ଟିଫିକେଟ ବାଧ୍ୟତାମୂଳକ। ନିୟମ ପାଞ୍ଚ, ସମସ୍ତ କାମ ପାଇଁ କାର୍ଯ୍ୟକାରୀ ହେବ ରେଜିଷ୍ଟର। ନିୟମ ଛଅ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ନର୍ସିଂହୋମ୍ ବା କ୍ଲିନିକକୁ ମିଳିଥିବ ଅଗ୍ନିଶମ ନିରାପତ୍ତା କ୍ଲିୟରାନ୍ସ। ବେଆଇନ ହସ୍ପିଟାଲ ଓ ନର୍ସିଂହୋମ୍କୁ ଜଗିବ କିଏ, କିଏ କରିବ ଯାଞ୍ଚ? ରାଜଧାନୀରେ ଖୁଲମଖୁଲା ଚାଲୁଥିଲେ ବି ସ୍ୱାସ୍ଥ୍ୟ ବିଭାଗ ଚୁପ୍, ଯାହାକୁ ନେଇ ବିଭାଗର ଦକ୍ଷତା ଉପରେ ଉଠିଛି ପ୍ରଶ୍ନ। ଏବେ ଆସନ୍ତୁ ଜାଣିବା ଓଡ଼ିଶା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ରୁଲ୍ସ 2017 କ'ଣ କହୁଛି। ଯେଉଁଠି ବେଆଇନ ହସ୍ପିଟାଲ ଓ କ୍ଲିନିକ ଚାଲୁଥିବ ସେଠାରେ ବିନା ଦ୍ୱିଧାରେ ଯାଞ୍ଚ କରିପାରିବେ ଜିଲ୍ଲାପାଳ ଓ ସିଡିଏମ୍ଓ। ଆଇନ ଉଲ୍ଲଂଘନ କରିଥିଲେ ସୁପରଭାଇଜିଂ କର୍ତ୍ତୃପକ୍ଷ ତୁରନ୍ତ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ କାର୍ଯ୍ୟାନୁଷ୍ଠାନ ନେଇପାରିବେ। କିନ୍ତୁ ଆଶ୍ଚର୍ଯ୍ୟର କଥା, କ୍ଷମତାପ୍ରାପ୍ତ ଅଧିକାରୀମାନେ ବେଆଇନ କାରବାରକୁ ଆଖି ବୁଜି ଦେଇଛନ୍ତି। ବେଆଇନ କ୍ଲିନିକ ଓ ନର୍ସିଂହୋମ୍ରେ କାହିଁକି ଚଢ଼ାଉ ହେଉନାହିଁ ତାକୁ ନେଇ ଉଠିଛି ପ୍ରଶ୍ନ। କାର୍ଯ୍ୟାନୁଷ୍ଠାନ ନିଆ ନଯିବା ପଛରେ କାହାର ଚାପ ରହିଛି କି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଫୁଲ୍ଲ ଶୀଳଙ୍କ ସହ ଶୁଭକାନ୍ତ ପଢିହାରୀ, ଇଟିଭି ନ୍ୟୁଜ୍। ସୋସିଆଲ ମିଡିଆରେ ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଆଜି ସଚିବାଳୟରେ ସୋସିଆଲ ଗ୍ରିଭାନ୍ସ ସେଲ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଶୀଘ୍ର ଲୋକଙ୍କର ସମାଧାନ ହୋଇପାରିବ। ଅଭିଯୋଗ ମିଳିବାର 24 ଘଣ୍ଟା ଭିତରେ ପଦକ୍ଷେପ ନେବାକୁ କୁହାଯାଇଛି। ଏଥିସହିତ 3T ଅର୍ଥାତ୍ ଟ୍ରାନ୍ସପରେନ୍ସି, ଟେକ୍ନୋଲୋଜି ଓ ଟିମ୍ ୱାର୍କ ଫର୍ମୁଲାକୁ ଦୋହରାଇଛନ୍ତି ନବୀନ। 3T ପ୍ରାଥମିକତା ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ୱେବ୍ସାଇଟ୍, ଆଇଡି ଓ ପାସୱାର୍ଡ ବିଭାଗୀୟ ସଚିବ, ଜିଲ୍ଲାପାଳ, ଏସ୍ପିଙ୍କ ପାଖରେ ରହିବ। Today we have launched a program of faster redressal of grievances, and this will apply to all officers and certainly mean that complaints and grievances will be addressed much quicker. ଚାଷୀ ଆତ୍ମହତ୍ୟା ନେଇ ବିଧାନସଭାରେ କୃଷିମନ୍ତ୍ରୀଙ୍କ ଉତ୍ତର। ଗତ 8 ମାସରେ 14 ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ ଆସିଛି। ବରଗଡ଼ରେ 6, ଗଞ୍ଜାମରେ 3 ଚାଷୀଙ୍କର ଆତ୍ମହତ୍ୟା ଅଭିଯୋଗ ଆସିଛି। ତେବେ ବରଗଡ଼ର ବୃନ୍ଦା ସାହୁ କରିନଥିଲେ ଋଣ, ଏଭଳି ତଥ୍ୟ ଦେଇଛନ୍ତି କୃଷିମନ୍ତ୍ରୀ। ରାଜ୍ୟରେ ଆତ୍ମହତ୍ୟା କରିଥିବା 8 ଚାଷୀଙ୍କ ନାଁରେ ଥିଲା ଋଣ ଭାର ବୋଲି କୃଷିମନ୍ତ୍ରୀ ସ୍ୱୀକାର କରିଛନ୍ତି, ଯାହାକୁ ସମାଲୋଚନା କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ଋଣ ଗୋଟେ କାରଣ ହେଇପାରେ, କିନ୍ତୁ ଏହା ଧରିବାନି ଯେ ଖାଲି ଋଣ ଥିଲେ ଆତ୍ମହତ୍ୟା କରନ୍ତି। ଖାଲି ଋଣ ଗୋଟେ ତ ମାଧ୍ୟମ ନୁହଁ, ଚାଷୀ ଋଣ ଆଣିପାରେ ବ୍ୟାଙ୍କରୁ, କିଛି ପ୍ରାଇଭେଟ୍ ଲୋନ୍ ଆଣିବେ, ସେଇଟା ତ ସରକାର ରିପୋର୍ଟ ଦେଇପାରିବେନି। କିଛି ମନି ଲେଣ୍ଡରରୁ ଯଦି ଋଣ ଆଣିଥିବ ତାହେଲେ କ'ଣ ସରକାରକୁ କିଏ ଉତ୍ତର ଦେବ ନା? ସେ ସରକାରୀ ଅଫିସରେ ଆସିବ, ସେ ଋଣ କରିଥାଉ ବା ନ କରିଥାଉ, ବୃନ୍ଦା ସାହୁ ଅନ୍ୟ କେଉଁଠି ସେମାନେ ଦେଖିଛନ୍ତି? କେବଳ ଷ୍ଟେଟ୍ ବ୍ୟାଙ୍କର ବୃନ୍ଦା ସାହୁର କୋପରେଟିଭ ଷ୍ଟେଟ୍ ବ୍ୟାଙ୍କ ଏଥିରେ ରିପୋର୍ଟ ଦେଖିଛନ୍ତି। କିନ୍ତୁ ଆଉ ଗୋଟେ ପ୍ରକାର ବି ଅଣାଯାଏ ନିଜର ବନ୍ଧୁବାନ୍ଧବ ମାନଙ୍କ ପାଖରୁ, SHG ଗ୍ରୁପ୍ ମାନଙ୍କ ପାଖରୁ, ବିଭିନ୍ନ ମାଧ୍ୟମରେ ଏଇଟା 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 ତ ରିପୋର୍ଟ ରଖିନାହାନ୍ତି। ଏଠି ଋଣ ବୋଝ ତ କେହି ଆତ୍ମହତ୍ୟା କରୁନାହାନ୍ତି, ବାକି ଚାଷ ବୃନ୍ଦାବନ ସାହୁ ଯଦି 16 ଏକର 5 ଡିସିମିଲ୍ ଚାଷ କରିଛନ୍ତି, ତାଙ୍କର ପୋକ ଆକ୍ରମଣ ମାତ୍ର 18 ଡିସିମିଲ୍ ହେଇଥିଲା, ତାକୁ ସେ ପୋଡ଼ିଦେଲେ, ବାକି 4-5 ଏକର ଜମିରେ କିଛି ପରିମାଣରେ ପୋକ ଲାଗିଛନ୍ତି। 10-11 ଏକର ଜମିରେ ବମ୍ପର କ୍ରପ୍ ହୋଇଛି, ଯାହା କେବେ ପାଇନଥିଲେ, ସେ ଲୋକ ଆତ୍ମହତ୍ୟା କାହିଁ କରିବ? କଟକ CDS ସେକ୍ଟର 11 ଝିଆରୀକୁ ନିର୍ଯାତନା ଦେଇଥିବା ପିଉସୀଙ୍କୁ ଶେଷରେ ଜେଲ୍ ଯିବାକୁ ପଡ଼ିଛି। 4 ବର୍ଷର ନିରୀହ ଝିଆରୀକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ଅଭିଯୋଗରେ ପିଉସୀ ପ୍ରଣତି ରାଉଳଙ୍କୁ ଗିରଫ କରିଛି CDFS2 ପୋଲିସ। ତାଙ୍କ ବିରୋଧରେ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଓ IPC ଧାରା 323 ମାମଲା ରୁଜୁ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ପ୍ରଣତିଙ୍କୁ ଚୌଦ୍ୱାର ଜେଲ୍କୁ ପଠାଇ ଦିଆଯାଇଛି। ସେପଟେ ପୀଡ଼ିତା ଝିଅ
କଟକ ବସୁନ୍ଧରା ଅନୁଷ୍ଠାନରେ ସାଥୀଙ୍କର ସହିତ ନର୍ସରୀ କ୍ଲାସରେ ଆରମ୍ଭ କରିଛି ନିଜର ପାଠପଢ଼ା। କେବଳ ପିଉସୀ ନୁହେଁ, ତାର ଜନ୍ମ କଲା ବାପା ମା ମଧ୍ୟ ମାଡ଼ ମାରୁଥିଲେ। ଏଭଳି ସ୍ଥିତିରେ ତାକୁ ସେମାନଙ୍କୁ ହସ୍ତାନ୍ତର କରାଯାଇ ପାରିବ ନାହିଁ ବୋଲି କହିଛନ୍ତି ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ। ପିଲାମାନଙ୍କୁ ଦେଖିଲା ପରେ ତା ମନରେ ଗୋଟେ ନୂଆ ମାନେ ଉଦ୍ଦୀପନା ଖୁସି ଆରମ୍ଭ ହେଇଛି, ଟିକେ ହସି ବି ଆଜି ଟିକେ ହସୁଛି। କିନ୍ତୁ ଜଣାପଡ଼ୁଛି ସେଇ ଏଜ୍ରେ ଯେଉଁ ପିଲାମାନେ ଯେତିକି ହସ ଖୁସିରେ ରହିବା କଥା, ଯେଉଁ ଚପଳତା ତା ଭିତରେ। ଆମ ରାଜ୍ୟର 147 ଜଣ ବିଧାୟକଙ୍କ ଭିତରୁ 52 ଜଣଙ୍କ ନାଁରେ ଅଛି ଅପରାଧିକ ମାମଲା। ଏମାନଙ୍କ ଭିତରୁ 41 ଜଣ ଗୁରୁତର ଅପରାଧିକ ମାମଲାରେ ଅଭିଯୁକ୍ତ ଅଟନ୍ତି। 2014 ନିର୍ବାଚନ ସମୟରେ ସମ୍ପୃକ୍ତ ବିଧାୟକମାନେ ଦାଖଲ କରିଥିବା ସତ୍ୟପାଠ ଆଧାରରେ ଓଡ଼ିଶା ଇଲେକ୍ସନ ୱାଚ୍ ପକ୍ଷରୁ ଦିଆଯାଇଛି ଏହି ତଥ୍ୟ, ଯେଉଁଥିରେ କୁହାଯାଇଛି ଓଡ଼ିଶା ବିଧାନସଭାର 35% ବିଧାୟକ ଅପରାଧିକ ମାମଲା ଓ 28% ବିଧାୟକଙ୍କ ନାଁରେ ଅଛି ଗୁରୁତର ଅପରାଧିକ ମାମଲା। ମାମଲା ଥିବା ବିଧାୟକଙ୍କ ଭିତରୁ ସବୁଠାରୁ ଅଧିକ 32 ଜଣ ହେଉଛନ୍ତି ବିଜୁ ଜନତା ଦଳର। କଂଗ୍ରେସର 9 ଜଣ ଓ ବିଜେପିର 8 ଜଣ ବିଧାୟକଙ୍କ ନାଁରେ ଅଛି ଅପରାଧିକ ମାମଲା। ସେଭଳି ଓଡ଼ିଶାରୁ ଲୋକସଭାକୁ ପ୍ରତିନିଧିତ୍ୱ କରୁଥିବା 21 ଜଣ ସାଂସଦଙ୍କ ଭିତରୁ 3 ଜଣଙ୍କ ନାଁରେ ଅଛି ଅପରାଧିକ ମାମଲା। 2 ଜଣ ବିଜେଡିର ହୋଇଥିବା ବେଳେ ଆଉ ଜଣେ ହେଉଛନ୍ତି ବିଜେପିର। ରାଜ୍ୟସଭାରେ ଓଡ଼ିଶାର 10 ଜଣ ସାଂସଦଙ୍କ ଭିତରୁ 2 ଜଣଙ୍କ ନାଁରେ ଅଛି ଅପରାଧିକ ମାମଲା, ଜଣେ ବିଜେଡିର ଓ ଜଣେ କଂଗ୍ରେସର ସାଂସଦ ଅଛନ୍ତି। ମୋହାଲିରେ ଦିନିକିଆରେ ରୋହିତ ଶର୍ମାଙ୍କ ବ୍ୟାଟିଂ ଧମାକା, କାମଚଳା ଅଧିନାୟକ ରୋହିତ ଶର୍ମା ଧୂଆଁଧାର ବ୍ୟାଟିଂ କରି ଅପରାଜିତ 2 ଶତକ ହାସଲ କରିଛନ୍ତି, ଯାହାକି ତାଙ୍କ କ୍ୟାରିୟରର 3ତୀୟ 2 ଶତକ। ଇନିଂସ ଓପନ୍ କରିଥିବା ଶର୍ମା 153 ବଲ୍ରୁ 13 ଚୌକା 12 ଛକା ସହିତ 2 ଶତକ ହାସଲ କରିବାରେ ସକ୍ଷମ ହୋଇଛନ୍ତି। ତେବେ ଶ୍ରୀଲଙ୍କା ବିପକ୍ଷରେ ଏହା ହେଉଛି ରୋହିତ ଶର୍ମାଙ୍କର 2ତୀୟ 2 ଶତକ। ରୋହିତଙ୍କର ଅପରାଜିତ 2 ଶତକ ବଳରେ ଭାରତ ନିର୍ଦ୍ଧାରିତ 50 ଓଭରରେ 4 ୱିକେଟ୍ ହରାଇ 392 ରନ୍ କରିଥିଲା। ଆନ୍ତର୍ଜାତିକ ଦିନିକିଆରେ ଏପର୍ଯ୍ୟନ୍ତ 7ଟି 2 ଶତକ ସ୍କୋର ହୋଇଛି। ଏ ଭିତରୁ କେବଳ ଭାରତୀୟ ବ୍ୟାଟ୍ସମ୍ୟାନଙ୍କର ନାଁରେ 5ଟି 2 ଶତକ ଅଛି, ସେଥିଭିତରୁ କେବଳ ରୋହିତ ଶର୍ମାଙ୍କ ନାଁରେ 3ଟି 2 ଶତକ ଅଛି। ଅନ୍ୟ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଭିତରେ ତେନ୍ଦୁଲକର, ସେହବାଗ 2 ଶତକ ହାସଲ କରିଛନ୍ତି। ଭାରତ ମୋହାଲି ଦିନିକିଆରେ 141 ରନ୍ରେ ବିଜୟୀ ହୋଇଛି। ସିରିଜ୍ରେ ବର୍ତ୍ତମାନ ଭାରତ ଓ ଶ୍ରୀଲଙ୍କା 1-1ରେ ସିରିଜ୍ ବରାବର ହୋଇଛନ୍ତି। ଆମର ଓଡ଼ିଶାରେ ଖବର ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।